Hi friends, welcome to my channel. ଆମେ ଏବେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦିନରେ ଟେମ୍ପରେଚର୍ 45 ଏବଭ୍ ରହୁଛି। ସେଥିପାଇଁ ଆମେ, ଦେଖନ୍ତୁ, ରାତି 10:51 ହେଲାଣି, ଆମେ ଏବେ ଆସିକି ପହଞ୍ଚି ଯାଇଛେ। ଏ ପ୍ଲେସ୍ ମସ୍କଟରୁ 22 କିଲୋମିଟର ଦୂର ହେବ। ମଥୁରା କର୍ନିଚ୍ ନାମରେ ଏ ଜାଗା ପରିଚିତ। କିଛି ବାଟ ଗ୍ୟାପ୍ରେ ଦେଖନ୍ତୁ କେମିତି ଷ୍ଟାଚୁ ଗୁଡ଼ା ହେଇଛି। ପାଖରୁ ଦେଖୁଛି, ଦେଖନ୍ତୁ ଦେଖନ୍ତୁ। ଏଇ ଯେଉଁ ଜାହାଜ ଦେଖୁଛନ୍ତି ନା, ଏ ଜାହାଜ ହେଉଛି ଓମାନରେ ଯିଏ ଏବେ ରାଜା ଅଛନ୍ତି, ତାଙ୍କର ଜାହାଜ। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଏଇ ପ୍ଲେସ୍, କିନ୍ତୁ ଆଉ ଟିକେ ଆଗକୁ ଯିବା। ସମୁଦ୍ର କୂଳେ କୂଳେ ଆଗକୁ ଯିବା, କାହିଁକି ନା ଏଠି ପାର୍କିଂ ନାହିଁ। ବିନା ପାର୍କିଂରେ ଗାଡ଼ି ରଖିବା ଆଲାଉଡ଼ ନୁହେଁ। ସେଥିପାଇଁ ମୁଁ ସେଠି ପହଞ୍ଚିକି ସେଠି ଆମେ କ'ଣ ଦେଖିଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେଉଁ ଜାଗା ବିଷୟରେ କହୁଥିଲି, ଦେଖନ୍ତୁ, ଆମେ ସେ ଜାଗାରେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ବାବା ତାକୁ ମାଛ ଦେଖାଉଛନ୍ତି, ହେଲେ ସେ ଡରିଗଲା। 100-200 ମିଟର ଗ୍ୟାପ୍ରେ ଏମିତି ସବୁ 3 କିଲୋମିଟର ପାଖାପାଖି ହେବ, ଏମିତି ଷ୍ଟାଚୁ ଗୁଡ଼ା ଅଛି, ଯେଉଁଟାକି ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ସାକ୍ଷୀ ମା ଏବେ ବଲ୍ ଖେଳୁଛି ମାମା ସହିତ। ଖେଳିବାରେ ଏବେ ବ୍ୟସ୍ତ ଅଛନ୍ତି ସାକ୍ଷୀ ମା। ଓମାନର କେଉଁ ବି ଜାଗାରେ ଆପଣଙ୍କୁ ଅଳିଆ, ଆପଣ ଅଳିଆ ଦେଖିବାକୁ ପାଇବେନି, କଚରା କିଛି ବି ରୋଡ଼ରେ କି ରୋଡ଼ ସାଇଡ଼ରେ। କାହିଁକି ନା ଏଠି ଫାଇନ୍ ହେଇଯିବ ପୁରା 1000 ରିଅଲ, ମାନେ ଇଣ୍ଡିଆ କରେନ୍ସି 2 ଲକ୍ଷ ଟଙ୍କା। ଯଦି ଆପଣ କେବେ ଓମାନ ଆସନ୍ତି ତ ମୋର ଏଇ କଥାଟା ମନେ ରଖିଥିବେ, ନହେଲେ ହଇରାଣ ହେଇଯିବେ। ଏବେ ରାତି 1 ହେଇଗଲାଣି। ଦେଖନ୍ତୁ, ଆମେ ଘରକୁ ଯାଉଛୁ। ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। Thank you, good night.